ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଧ୍ୟାତ୍ମିକ ଏବଂ ପୌରାଣିକ କାହାଣୀର ଏହି ଯାତ୍ରାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଭଗବାନ ବିଷ୍ଣୁଙ୍କର କଚ୍ଛପ ଅବତାର ବିଷୟରେ, ଯେଉଁ ଅବତାର କେବଳ ସମୁଦ୍ର ମନ୍ଥନର ଏକ ଆଧାର ନଥିଲା, ବରଂ ଧର୍ମ ଏବଂ ଅଧର୍ମ ମଧ୍ୟରେ ଥିବା ସବୁଠାରୁ ବଡ଼ ଯୁଦ୍ଧର ମୂଳଦୁଆ ପକାଇଥିଲା। ତେବେ ଚାଲନ୍ତୁ ଜାଣିବା ଏହି ଅବତାର ବିଷୟରେ। ଯେତେବେଳେ ଦୁର୍ବାସା ଋଷିଙ୍କ ଅଭିଶାପରୁ ଇନ୍ଦ୍ରଙ୍କ ସମେତ ତିନି ଲୋକ ଶ୍ରୀହୀନ ହୋଇଗଲା, ସେତେବେଳେ ଇନ୍ଦ୍ରାଦି ଦେବତାମାନେ ବ୍ରହ୍ମାଙ୍କ ଶରଣକୁ ଗଲେ। ବ୍ରହ୍ମା ସେମାନଙ୍କୁ ନେଇ ଶ୍ରୀହରି ବିଷ୍ଣୁଙ୍କ ଧାମକୁ ଗଲେ ଏବଂ ପ୍ରଭୁଙ୍କୁ ସ୍ତୁତି କରିବାକୁ ଲାଗିଲେ। ଭଗବାନ ସେମାନଙ୍କୁ ଦୈତ୍ୟ ଏବଂ ଦାନବମାନଙ୍କ ସହିତ ସନ୍ଧି କରି ମିଳିମିଶି କ୍ଷୀରସାଗରକୁ ମନ୍ଥନ କରିବାର ଉପାୟ ବତାଇଲେ। ମନ୍ଥନ ପାଇଁ ମନ୍ଦରାଚଳକୁ ମନ୍ଥନ ଦଣ୍ଡ ଏବଂ ବାସୁକୀ ନାଗଙ୍କୁ ଦଉଡ଼ି କରିବାର ପରାମର୍ଶ ଦେଲେ। ଦେବତାମାନେ ଦୈତ୍ୟରାଜ ବଳିଙ୍କ ସହ ସନ୍ଧି କରି ମନ୍ଦରାଚଳକୁ ନେଇ ସମୁଦ୍ର ତଟରେ ପହଞ୍ଚିଲେ। ସମୁଦ୍ର ମନ୍ଥନ ଆରମ୍ଭ ହେବା କ୍ଷଣି ନିଜର ଭାର ଅଧିକ ଥିବା ହେତୁ ଏବଂ ତଳେ କୌଣସି ଆଧାର ନଥିବାରୁ ମନ୍ଦରାଚଳ ସମୁଦ୍ରରେ ବୁଡ଼ିବାକୁ ଲାଗିଲା। ସମସ୍ତେ ନିରାଶ ହେବାରୁ ଭଗବାନ ପ୍ରଥମେ ସମସ୍ତଙ୍କୁ ଅଗ୍ରପୂଜ୍ୟ ଗଣେଶଙ୍କୁ ବନ୍ଦନା କରିବାକୁ ପରାମର୍ଶ ଦେଲେ। ତାପରେ ସେ ନିଜେ ଏକ ବିଶାଳ ଏବଂ ବିଚିତ୍ର କଚ୍ଛପ ରୂପ ଧାରଣ କରି ସମୁଦ୍ରରେ ପ୍ରବେଶ କଲେ ଏବଂ ନିଜର 1 ଲକ୍ଷ ଯୋଜନ ବିଶିଷ୍ଟ ପିଠି ଉପରେ ମନ୍ଦରାଚଳକୁ ଉପରକୁ ଉଠାଇଲେ। ତାପରେ ଦେବତା ଏବଂ ଦୈତ୍ୟମାନେ ପୁଣି ବଡ଼ ବେଗରେ ସମୁଦ୍ର ମନ୍ଥନ କରିବାକୁ ଆରମ୍ଭ କଲେ। ଏହି ମନ୍ଥନରୁ ସର୍ବପ୍ରଥମେ ହଳାହଳ କାଳକୂଟ ବିଷ ପ୍ରକଟ ହେଲା, ଯାହାଦ୍ୱାରା ତିନି ଲୋକ ଜଳିବାକୁ ଲାଗିଲା। ତେଣୁ ଦେବାଧିଦେବ ମହାଦେବ ଏହାକୁ ଗ୍ରହଣ କଲେ। ତାପରେ ଅନେକ ପ୍ରକାର ରତ୍ନ ଏହି ମନ୍ଥନରୁ ବାହାରିଲା, ଯାହା ମଧ୍ୟରେ ଥିଲା କାମଧେନୁ ଗୋମାତା, ଯାହାକୁ ଋଷିମାନେ ଗ୍ରହଣ କଲେ ଏବଂ ଉଚ୍ଚୈଶ୍ରବା ନାମକ ଅତ୍ୟନ୍ତ ସୁନ୍ଦର ଏବଂ ବଳିଷ୍ଠ ଅଶ୍ୱ, ଯାହାକୁ ଦୈତ୍ୟମାନେ ନେଇଗଲେ। ଏହାପରେ ଐରାବତ ନାମକ ହାତୀ ବାହାରିଲା, ଯାହାକୁ ଦେବତାମାନଙ୍କର ରାଜା ଇନ୍ଦ୍ରଙ୍କୁ ମିଳିଲା। କୌସ୍ତୁଭ ମଣି ପ୍ରତି ସମସ୍ତେ ଲାଳାୟିତ ଥିଲେ, କିନ୍ତୁ ଏହାକୁ ଭଗବାନ ନିଜ କଣ୍ଠରେ ଧାରଣ କଲେ। ଏହା ପରେ ପରେ କଳ୍ପବୃକ୍ଷ ଅପ୍ସରାମାନେ ନିଜ ଇଚ୍ଛାରେ ସ୍ୱର୍ଗକୁ ଚାଲିଗଲେ। ଭଗବତୀ ମା ଲକ୍ଷ୍ମୀ ସ୍ୱୟଂ ନିଜ ଆଡ଼ୁ ଭଗବାନ ବିଷ୍ଣୁଙ୍କୁ ବରଣ କଲେ। ଏହିପରି ଅନେକ ଧନରତ୍ନ ବାହାରିବା ପରେ ଶେଷରେ ମହାରାଜ ଧନ୍ୱନ୍ତରୀ ହାତରେ ଅମୃତ କଳସ ନେଇ ପ୍ରକଟ ହେଲେ। ଦୈତ୍ୟମାନେ ତାଙ୍କଠାରୁ ଅମୃତ କଳସ ଛଡ଼ାଇ ନେବାରୁ ଦେବତାମାନେ ଉଦାସ ହେଲେ। ସେତେବେଳେ ଭଗବାନ ମୋହିନୀ ରୂପ ଧାରଣ କରି ଦୈତ୍ୟମାନଙ୍କୁ ମୋହିତ କରି ଅମୃତ କଳସ ସେମାନଙ୍କଠାରୁ ନେଇ ଦେବତାମାନଙ୍କୁ ଅମୃତ ପିଆଇଲେ। ଦେବତାମାନଙ୍କ ଧାଡ଼ିରେ ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କ ମଝିରେ ରାହୁ ନାମକ ଏକ ଦୈତ୍ୟ ବେଶ ବଦଳାଇ ବସିଯାଇଥିଲା। ତେଣୁ ତାକୁ ଅମୃତ ପିଆଯାଉଥିବା ବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରମା କହିଦେବାରୁ ଭଗବାନଙ୍କର ସୁଦର୍ଶନ ଚକ୍ର ତୁରନ୍ତ ତାର ମୁଣ୍ଡକୁ ଶରୀରରୁ ଅଲଗା କରିଦେଲା। କିନ୍ତୁ କିଛି ଅମୃତ ତାକୁ ମିଳିସାରିଥିବା ହେତୁ ମୁଣ୍ଡ କଟିବା ପରେ ମଧ୍ୟ ତାର ମୃତ୍ୟୁ ହେଲା ନାହିଁ। ତେଣୁ ତାଙ୍କୁ ଗ୍ରହମାନଙ୍କ ମଧ୍ୟରେ ରଖାଗଲା। ରାହୁ ଏବେ ମଧ୍ୟ ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ସେମାନଙ୍କର ପର୍ବ ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ତାଙ୍କ ଉପରେ ଆକ୍ରମଣ କରେ, ଯାହାକୁ ଆମେ ଗ୍ରହଣ ବୋଲି ଜାଣିଥାଉ। ଦେବତାମାନେ ଅମୃତ ପାନ କରିସାରିଥିବାରୁ ଏଥର ଯୁଦ୍ଧରେ ମଧ୍ୟ ଦେବତାମାନଙ୍କର ବିଜୟ ହେଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଭୁ ଶ୍ରୀ ହରିଙ୍କର କଚ୍ଛପ ଅବତାର କଥା। ଜୟ ଜଗନ୍ନାଥ।